ପାଞ୍ଚଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଦାନ କରାଗଲା ସିଡ୍ ମନି ରିଭୋଲ୍ଭିଂ ଫଣ୍ଡ। କୃଷି ବିଭାଗର ଆତ୍ମା କାର୍ଯ୍ୟାଳୟ ପକ୍ଷରୁ ଖଲିକୋଟ ବ୍ଲକର 5 କୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସିଡ୍ ମନି ରିଭୋଲ୍ଭିଂ ଫଣ୍ଡ ପ୍ରଦାନ କରାଯାଇଛି। ପ୍ରତ୍ୟେକ ଗୋଷ୍ଠୀକୁ 10,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଏହି ପ୍ରକଳ୍ପ ଅର୍ଥରାଶିକୁ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ରୋଜଗାର ବୃଦ୍ଧି ନିମନ୍ତେ ପ୍ରାଥମିକ ସ୍ତରରେ ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ପ୍ରଦାନ କରାଯାଇଥିବା ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ, ବିଏଓ ପ୍ରସନ୍ନ କୁମାର ମିଶ୍ର, ସିଡିପିଓ ଶୁଭଶ୍ରୀ ପାତ୍ର, ବିପିସି ମିଶନ ଶକ୍ତି ଦୀପିକା ସେଠୀ, ବ୍ଲକ ଚେୟାରମ୍ୟାନ୍ ପ୍ରତିନିଧି ରତ୍ନାକର ସାହୁ, ଏଓ ଶତ୍ରୁଘ୍ନ ପାତ୍ର, बीटीएम आशुतोष बलियार सिंह, एटीएम अजय कुमार साहू, अजित कुमार साहू और अन्य कृषि कर्मचारी उपस्थित थिले। ब्यूरो हेड जिला खबर।